ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ କେମିତି ଅଛନ୍ତି ଫ୍ରେଣ୍ଡ? ଆଶା କରୁଛି ଭଲରେ ଥିବେ। ତ ଆଜି ଆପଣଙ୍କ ସହିତ ଗୋଟେ କଥା ମୁଁ ସେୟାର କରିବି। ମୋର ଘର ପଛପଟେ ଆକ୍ଚୁଆଲି ଆବାଜ ଆସୁଛି, କିଛି କାମ ଚାଲୁଛି, କିଛି ଘର ଫର ଚାଲୁଛି ପଛପଟେ ଘର, ତ ସେଥିପାଇଁ ମେସିନ୍ର ଆବାଜ ଆସୁଥିବ, ସେଟାକୁ ବିଲକୁଲ ଇଗ୍ନୋର କରିବେ। ଆଉ ଆଜି ଆମେ ଦେଖନ୍ତୁ କ'ଣ ଖାଉଛେ: ପଖାଳ, ଅଣ୍ଡା ଭୁଜିଆ, ମାଛ ଛେଚା ଆଉ ଆମ୍ବୁଲ ଝୋଳ ଆଉ ଭେଣ୍ଡି ଆଳୁ ଭଜା ଟିକେ ସାଇଡ଼୍ରେ ପୁଅର ତ ଭେଣ୍ଡି ଆଳୁ। ତାହେଲେ ଫ୍ରେଣ୍ଡ, ଆଜି ଆପଣଙ୍କ ସହିତ ଗୋଟେ ବହୁତ ସୁନ୍ଦର କଥାଟେ ସେୟାର କରିବି। ତ ଆକ୍ଚୁଆଲି ଆଜି ଆପଣମାନଙ୍କୁ ଗୋଟେ ସତ କଥା ସେୟାର କରିବି, ସତ୍ୟ, ରିଏଲି ସତ କଥା। ମୋର ଗୋଟେ ବହୁତ କ୍ଲୋଜ୍ ଫ୍ରେଣ୍ଡ, ତା ବିଷୟରେ, ତା ସହିତ କ'ଣ ଘଟିଛି ସେଇ ବିଷୟରେ ଆପଣଙ୍କ ସହିତ ସେୟାର କରୁଛି। ତ ଇଏ ବହୁତ ଲମ୍ବା ହେଇପାରେ, ତେଣୁକରି ମୁଁ ପାର୍ଟ ପାର୍ଟ କରିକି ଆପଣମାନଙ୍କୁ କହିବି। ତ ଶୁଣନ୍ତୁ, ଆକ୍ଚୁଆଲି ତା'ର ମ୍ୟାରେଜ୍ ସରିଛି। ମ୍ୟାରେଜ୍ ପରେ ସିଏ ତା ଶାଶୁ ଘରେ ରହୁଛି। ଅବଭିୟସଲି ଶାଶୁ ଘରେ ହିଁ ରହିବେ। ତ ତାପରେ କିଛି ଦିନ ଏମିତି କଟିଗଲା, ସିଏ ପ୍ରେଗନେଣ୍ଟ ହେଲା। ଘର ଲୋକ ଜାଣିଲା ପରେ ବହୁତ ଖୁସି ହୁଅନ୍ତି, ସମସ୍ତେ ହିଁ ଖୁସି ହେବେ ଯେ ଶୁଣିବ, କାହିଁକି ନା ତାଙ୍କ ଘରକୁ ତାଙ୍କର ନାତି କି ନାତୁଣୀ ଆସିବ। ମୋ ଫ୍ରେଣ୍ଡର ହଜବେଣ୍ଡ ବାହାରେ ଜବ୍ କରେ, ତେଣୁ ସେ କେବେ ଛୁଟି ନ ନେଲେ ଘରକୁ ଆସେ, ଯେମିତି 2-3 ମାସରେ ଥରେ, 4 ମାସରେ, 6 ମାସରେ ଏମିତି ଆସେ। ତ ସିଏ ପ୍ରେଗନେଣ୍ଟ ଥିଲାବେଳେ ତା'ର ଶାଶୁ ନଣନ୍ଦ କେତେ ଚାଲାକରେ ତା ସହିତ କାମ କରନ୍ତି, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ମୁଁ ଯେତେବେଳେ ଶୁଣିଲି ନା, ମୋ ଆଖିରେ ଲୁହ ରହୁନଥିଲା, ସତରେ ବହୁତ କଷ୍ଟ ଲାଗିଲା। ମୁଁ ଦେଖିଛି, ଆକ୍ଚୁଆଲି ମୋ ଦେଖିଛି। ସେ ତ କହିଲା ମୋତେ ସବୁ କିଛି, କିନ୍ତୁ କିଛି କିଛିଟା ମୁଁ ଦେଖିଛି। ଭାରି କାମ କରିବାକୁ, ଯେତେବେଳେ ଭାରି ଯେଉଁ ଆମର ଯେଉଁ କାମ ନ କରିବା କଥା ପ୍ରେଗନେଣ୍ଟ ବେଳେ, ସେଇ କାମ କରିବା ପାଇଁ ଡାଇରେକ୍ଟ ନ କହି ମା ଝିଅ 2 ଜଣ ଯାକ ଇନଡାଇରେକ୍ଟ କହିବେ, ସାହି ପଡ଼ିଶାଙ୍କ ଦାୟିକା ଦେବେ, ଏମିତିକି ନିଜ ବିଷୟରେ ବି ଦାୟିକା ଦେବେ ଯେ ତାଙ୍କ ସହ ତାଙ୍କ ଶାଶୁ ନଣନ୍ଦ କ'ଣ କରିଥିଲେ। ଠିକ୍ ଅଛି, ମୋତେ ତା ଶାଶୁ କହିବ, ମୋତେ ମୋ ଶାଶୁ ଧାନ ଢିଙ୍କିରେ କୁଟେଇଥିଲେ, କୂଅରୁ ପାଣି ଅଣେଇଥିଲେ, ଘରର ଯାବତ କାମ କରେଇଥିଲେ, ଆଉ ଖାଇବାକୁ ମଧ୍ୟ ଭଲସେ ଦିଅନ୍ତିନି, ଏମିତି ବହୁତ କିଛି। ଠିକ୍ ଅଛି, ବହୁତ କିଛି କହିଥିଲେ ତାକୁ। ଏମିତି କେତେ କଥା କହୁନି, ନ କହି ଡାଇରେକ୍ଟ କହିଲେ ବୋହୂ ପୁଅକୁ କହିଦେବ। ଠିକ୍ ଅଛି, ଆଉ ଯଦି ପୁଅକୁ ଏମିତି କହିବ ବୋହୂଟେ, ତ ସିଏ କହିପାରିବେ ପୁଅକୁ ଯେ ମୁଁ କ'ଣ ତାକୁ କହୁଛି, ମୋ ସହିତ ମୋ ସହି କଥା ହେଇଥିଲା ସେଇଆ, ମୋ ସହ ଯାହା କଥା ହେଇଥିଲା ମାନେ ସେଇଆ ସେ କହୁଥିଲେ। ତ ମୁଁ କ'ଣ ତାକୁ ଏମିତି ବି କହିବି, ମୁଁ କ'ଣ ତାକୁ ଭାରି କାମ କରେଇବି? ବିଲକୁଲ ନୁହେଁ। ଠିକ୍ ଅଛି, କିନ୍ତୁ ମୋ ଫ୍ରେଣ୍ଡ ସବୁ ବୁଝିପାରେ, କିଏ ବି ନ ବୁଝିପାରିବ, ସମସ୍ତଙ୍କ ଚାଲାକ ସମସ୍ତେ ଜାଣିପାରନ୍ତି, କିଏ ବି ନ ଜାଣିପାରିବ, ମୋ ଫ୍ରେଣ୍ଡ ସବୁ ବୁଝିପାରେ ଆଉ ଚୁପଚାପ ତା କାମ ସିଏ କରେ। ଛାଡ଼ ଏସବୁ କଥା ତ ଗଲା। ତାକୁ ଖାଇବାରେ ମଧ୍ୟ ବହୁତ କିଛି ସହିବାକୁ ପଡ଼ିଥିଲା, ଯେମିତିକି ତା କ୍ଷୀରରେ ଗୋଟେ କପ୍ କ୍ଷୀରରେ 4 କପ୍ ପାଣି, ଠିକ୍ ଅଛି, କରି ପନିପରିବା ଘରକୁ ଆସିବନି, ଫଳ ବିଲକୁଲ ବି ଆସିବନି। ଯଦି କିଏ ବନ୍ଧୁବାନ୍ଧବ ଆଣିଥିବେ, ସେଇ ଟାଇମ୍ରେ ତ ବନ୍ଧୁବାନ୍ଧବ ଆସନ୍ତି ନା, ତାହେଲେ ସେ ସବୁ ଦିଅର ନଣନ୍ଦଙ୍କ ପାଇଁ ସାଇତା ହେବ। ସକାଳେ ସକାଳ ଜଳଖିଆ ରହିବନି, ତାକୁ କୁହାହେବ ପଖାଳ ଖାଇଦେ। ସିଏ ପୁଣି ପ୍ରଥମ ମାସରୁ ଦେଖ, ପଖାଳ ଖାଇବା ପାଇଁ କେହି ମନା କରନ୍ତିନି, କିନ୍ତୁ ହଁ କିଛି ଜଣଙ୍କର ପ୍ରୋବ୍ଲେମ୍ ଥାଏ ତ ଡକ୍ଟର ମନା କରନ୍ତି। ତାକୁ ଡକ୍ଟର କହିଥିଲେ ଟିକେ ଦେଖି ଚାହିଁ ଚଳିବୁ, ତାର କିଛି ପ୍ରୋବ୍ଲେମ୍ ଥିଲା ତ ପଖାଳ ଖାଇବା ପାଇଁ। ଏମିତିକି 9 ମାସ ପର୍ଯ୍ୟନ୍ତ ବି ସେ ପଖାଳ ଖାଇଛି, ମାନେ ବହୁତ କିଛି ତା ସହିତ ଘଟିଛି। ବୁଝିପାରୁଥିବେ, ମୁଁ ତ କହିଲେ ଗୋଟେ ମୁଭି ବନିଯିବ, ମୁଁ ସେଥିପାଇଁ ଟିକେ ଟିକେ ଆପଣଙ୍କ ସହିତ କହିଦେଉଛି। ସତ କଥା, ରିଏଲି ସତ କଥା। କିନ୍ତୁ ସିଏ ସବୁ କିଛି ସହିଯାଉଥାଏ। ସ୍ୱାମୀ ତା'ର ବହୁତ ଭଲ ହେଲେ କି କହିପାରୁନଥାଏ, କାହିଁକିନା ତା ସ୍ୱାମୀ ଦୁଃଖ କରିବ, ଆଉ ଏ ସମୟରେ ସିଏ ସ୍ୱାମୀ ପାଖକୁ ଯାଇ ରହିପାରିବ ନାହିଁ, କାରଣ ସିଏ ବହୁତ କମ୍ ବୟସରେ ମ୍ୟାରେଜ୍ କରିଥିଲା, ଉପରେ ପ୍ରଥମ ଥର ମା ହେବାକୁ ଯାଉଥିଲା। ତ ତାକୁ ବାହାରେ ରହିବାକୁ ଡର ଲାଗୁଥିଲା, କାହିଁକିନା ତା ହଜବେଣ୍ଡ ଅଫିସ୍ ଚାଲିଯିବେ, ଅଫିସ୍ ଟାଇମ୍ରେ ସେ କିଛି ହେବ ତ କ'ଣ କରିବ, ଏମିତି ଅନେକ କିଛି ବୁଝିପାରୁଥିବେ। ତ ଏମିତି ଆଉ ଏପଟରେ ତା ବାପ ଘରେ ବି କହିପାରୁନଥିଲା, କାହିଁକିନା ତା ମ୍ୟାରେଜ୍ ପରେ ତା ମାଆର ଡେଥ୍ ହୋଇଯାଇଥିଲା। କିଛି ପ୍ରୋବ୍ଲେମ୍ ଦୋଷରୁ ତାଙ୍କର ଅଚାନକ ଡେଥ୍ ହୋଇଯାଇଥିଲା। ତ ଡେଥ୍ ହେଇଯାଇଥିଲା, ତ ଆଉ ଘରେ ଛୋଟ ଭଉଣୀଟେ, ବାପାଙ୍କ ଉପରେ ଯାଇକି ବୋଝ ହେବା ପାଇଁ ସେ ଚାହେଁନି। ଏମିତିକି ବହୁତ କିଛି ତା ସହିତ ଘଟିଥିଲା। ଯଦି ସତରେ ଯଦି କହିବି ତ ବହୁତ ବଡ଼ ଷ୍ଟୋରିଟେ ବନିଯିବ। ସେଥିପାଇଁ ମୁଁ ଅଳ୍ପ ଟିକକରେ ଆପଣଙ୍କୁ କହିଦେଉଛି, ପାର୍ଟ ପାର୍ଟ କରିକି ବୁଝେଇବି, କହିବି। ତ ରିଏଲି ସତ କଥା ଏଇଟା, ବହୁତ କିଛି ତା ସହିତ ଘଟିଥିଲା, ବହୁତ କିଛି। ମତଲବ ମୁଁ କହିବି ପାରୁନି ଅଧା କଥା, ମୋତେ ଦୁଃଖ ଲାଗୁଛି। ମୁଁ ସବୁ କିଛି କହିବି ପାରୁନି। ଯଦି କହିବି ନା, ଆକ୍ଚୁଆଲି ତାଙ୍କ ଘରେ ଯଦି ମୋ ଭିଡ଼ିଓ ଦେଖିବେ ତ ଜାଣିପାରିବେ, ସେଥିପାଇଁ ତା ଉପରେ ପ୍ରେସର୍ ପଡ଼ିବ। ମୁଁ ଚାହେଁନି ତା ଉପରେ ପ୍ରେସର୍ ପଡ଼ୁ। ତ ଏବେ ତ ବହୁତ କିଛି ଠିକ୍ ହେଇଯାଇଛି। ମୁଁ କହିବି କେମିତି ଧୀରେ ଧୀରେ ସବୁ ଠିକ୍ ହେଇଗଲା ଆପଣଙ୍କ ସହିତ। ତ ଏମିତି କିଛି ଦିନ ଗଲା, ଏମିତି ତା ସହିତ କରନ୍ତି। ତ ପଡ଼ୋଶୀରେ ଯେଉଁ, ଏମିତିକି ପଡ଼ୋଶୀରେ ବି 2 3 ଜଣ ପ୍ରେଗନେଣ୍ଟ ଥିଲେ, ତାଙ୍କୁ ଆସି କହିବେ ଯେ ସିଏ ଏମିତି ମାଗୁଛି ଖାଇବା ପାଇଁ, ସେମିତି ଅଣ୍ଡା ମାଗୁଛି, ସେ ମଦର ହର୍ଲିକ୍ସ ମାଗୁଛି, ଇଏ କରୁଛି, ତା ସ୍ୱାମୀ ଆଣିକି ଦେଉଛି। ଆମେ କ'ଣ ପିଲା ଜନ୍ମ କରିଥିଲୁ? ଆମେ କ'ଣ ଆଉ ମଦର ହର୍ଲିକ୍ସ ଖାଇଥିଲୁ, ଅଣ୍ଡା ସିଝା ଖାଇଥିଲୁ, ସେ କାଜୁ କିସମିସ୍ ଖାଇଥିଲୁ, ଏସବୁ କେତେ କିଛି, କେତେ କ'ଣ ଫଳ ଫଳ ସେଉ ଫେଉ ଖାଇଥିଲୁ। ତ ଏମିତି କେତେ କିଛି କେତେ କଥା କହୁଥିଲେ। ତ ସିଏ ସେଥିପାଇଁ ଡରିକି କିଛି ବି କହେନି, କାହିଁକିନା ମୁଁ ଯଦି କହିବି ଏମାନେ ମୋତେ ଡାଇରେକ୍ଟ କହୁଛନ୍ତି, ସେ ଜାଣିପାରୁଛି। ସେଥିପାଇଁ ସିଏ ବି କିଛି କହେନି। ଶାଗ ମୁଗ ଯାହା ପାଇଲା ସେଇଆ ଖାଇକି, ଏମିତିକି ରାନ୍ଧି ସାରିବ, ତାପରେ ଗରମ ଭାତ ନେଇକି ସିଏ ଆଳୁଟିଏ ହେଉ, ନହେଲେ ଲଙ୍କା ଲୁଣ ହେଉ, ନହେଲେ କେଉଁଠି ଟିକେ ଶାଗ ଟିକେ ତୋଳି ହେଉ, ସେ ଗରମ ଖାଇବ। ମାନେ ସକାଳୁ କିଛି ଖାଇନଥିବ। ଏମିତି କେତେ ରାତି ସେ ଉପାସ ବି ଶୋଇଛି ପ୍ରେଗନେଣ୍ଟ ଟାଇମ୍ରେ। ପ୍ରେଗନେଣ୍ଟ ଟାଇମ୍ରେ ସେ ଉପାସ ବି ଶୋଇଛି। ଏମିତି ବହୁତ କିଛି ତା ସହିତ ହେଇଥିଲା। ଆପଣଙ୍କ ସହିତ ପୁଣି ମୁଁ ନେକ୍ସଟ ପାର୍ଟରେ ସେୟାର କରିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିବ, ପ୍ଲିଜ୍ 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 ମୋ ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ କମେଣ୍ଟରେ ଜଣାଇବେ ଯେ ଆପଣ କାହା ସହିତ ଏମିତି କିଛି ଘଟିଥିଲା କି? ପୁଣି ଦେଖାହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ ଆଉ ଶୁଣନ୍ତୁ। ଏଇଟା ରିଏଲି ସତ କଥାଟେ ଆପଣଙ୍କ ସହିତ ମୁଁ ସେୟାର କରୁଛି। ମୁଁ ବାର ବାର ଗୋଟେ କଥା କହୁଛି, ରିଏଲି ସତ କଥା ଏଇଟା। ତ ପୁଣି ଆପଣଙ୍କ ସହିତ ଦେଖାହେବ ନେକ୍ସଟ ବ୍ଲଗ୍ରେ। Okay, bye bye. Please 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 ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ନିଶ୍ଚିତ କରିବେ।